ৰাষ্ট্ৰপতি দ্ৰৌপদী মুৰ্মু ঠাৰু পুৰস্কাৰ গ্ৰহণ কৰিবে ঈশ্বৰ চন্দ্ৰ নায়ক পুৰী জিলা নিমাপড়া ব্লকৰ বংৰুছ পটণাৰ ঘৰে তৰ প্ৰথম সেই ইঞ্জিনিয়ৰ ভাৱে চাকৰি কৰাৰ এক মচহাৰে গণশিক্ষা বিভাগ পক্ষু শিক্ষা সহায়কভাৱে নিযুক্তি মিলি লবৈ কনপুৰ চৰকাৰী উচ্চ প্ৰাথমিক বিদ্যালয়ৰ শিক্ষকভাৱে কাৰ্য কৰি আছুন পূৰ্বিক্ষকতা লাগি অনেক পুৰস্কাৰ পাইছিল ঈশ্বৰ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ହଜାର ଷୋହଳରେ ତାଙ୍କୁ ଆଦର୍ଶ ଶିକ୍ଷକ ଭାବେ ସମ୍ମାନିତ କରାଯାଇଥିଲା ଶିକ୍ଷକତା ଭିତରୁ ସମୟ ବାହାର କରି ଗଳ୍ପ ଉପନ୍ୟାସ କବିତା ଆଦି ଲେଖି ସେ ସ୍ଵତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଦୁଇହଜାର ଷୋହଳ ମସିହାରୁ ଗାଁରେ ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଶିକ୍ଷା ପାଇଁ ଏକ ନଲେଜ ସେଣ୍ଟର ଖୋଲି ବିନା ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦେଉଛନ୍ତି ପ୍ରଥମେ ପାନିପଥରେ ଚାକିରି କରିଥିଲି କିନ୍ତୁ ଚାକିରି କଲାବେଳେ ମୋତେ କାହିଁ ସେ ଚାକିରି ସେତେ ଭଲ ଲାଗିଲାନି ତେଣୁ ମୋତେ ଲାଗିଲା ଏଇଠି କିଛି ମୋତେ ସମଥିଙ୍ଗ୍ ଆଇ ଆମ୍ ଲିଂ ମୋତେ କିଛି ହରିଲା ଭଳି ଲାଗିଲା ତେଣୁ ଖୋଜିଲି ନାହିଁ କେଉଁଠି ପ୍ରକୃତରେ ଟିକେ ଲାଗୁ ଭଲ ଲାଗିବ କାମରେ ବା ଶାନ୍ତି ମିଳିବ ତେଣୁ ସେଥିପାଇଁ ମୁଁ ଚେଷ୍ଟା କଲି ଚିନ୍ତା କଲି ମୁଁ ଦେଖିଲି ଅଲ୍ଟିମେଟଲି ମୋତେ ପିସ୍ ମିଳୁଛି ପିଲାଙ୍କ ପାଖରେ ସୋ ଆଇ ସର୍ଚଡେ ତା'ପରେ ଆସି ପହଞ୍ଚିଲି ନାଇଁ ମୋତେ ଟିଚର୍ସିପ୍ ହିଁ କରିବାର ଅଛି ତେଣୁ ସେଥିପାଇଁ କ୍ୱାଲିଫିକେସନ୍ ହାସଲ କଲେ ଦୁଇ ହଜାର ଏକ ମସିହାରେ ଗଣଶିକ୍ଷା ବିଭାଗ ଅଣ୍ଡରରେ ମୁଁ କନପୁର ନୋଡାଲ ବି ପିସ୍ जनै सहायक शिक्षा सेवा भए जोदान कले सही दिन ठुलो आज पर्यन्त ए मृत्ति आउ